ଛୁରୀରେ ଦେଇଥିବା ଆଘାତ ନା କିଛି ଦିନ ପରେ କମିଯିବ କିମ୍ବା ଲିଭିଯିବ, ହେଲେ କଥା ଦ୍ୱାରା ଦିଆଯାଇଥିବା ଆଘାତ ନା ସବୁଦିନ ପାଇଁ ରହିଯିବ। ଆଇନା ଆଗରେ ଛିଡ଼ା ହେଲେ କେବଳ ନିଜର ପ୍ରତିଛବି ଦେଖାଯାଏ, ମନର ରୂପ ନୁହେଁ। ଏ ଦୁନିଆର ଟଙ୍କା ଦେଇ ସିନା ସବୁ କିଛି କିଣି ହେବ, ହେଲେ କାହାର ସ୍ନେହ, ଭଲ ପାଇବା ଆଉ ଶ୍ରଦ୍ଧା ନୁହେଁ। ନାରୀକୁ ଚରିତ୍ରହୀନ କହୁଥିବା, ଧର୍ମପରାୟଣ ପ୍ରମାଣ କରୁଥିବା ପୁରୁଷ ନା ଯେତେବେଳେ ଅନ୍ଧକାର ରାତିରେ ନାରୀର କଳ ପାଇବା ଅଭିଳାଷରେ ନା ନାରୀର ପାଦ ଚାଟିବା ପାଇଁ ବି ପଛେଇ ନଥାଏ। ଏ ଦୁନିଆର ସବୁଠାରୁ ଭୟଙ୍କର ଟାଇମ୍ କୋଉଟା ଜାଣିଛନ୍ତି? ନିଜ ମରଣକୁ ନିଜେ ଅପେକ୍ଷା କରିବା। ବେଳ ଥାଉ ଥାଉ ସୁଧୁରି ଯିବା ଦରକାର। ଝିଅମାନଙ୍କ ଜୀବନ କେମିତି ହୋଇଥାଏ? ସମ୍ମାନ ବଦଳରେ ସମ୍ମାନ କମ୍ ଦେଲେ ବି ଚଳିବ, ହେଲେ ଅପମାନ ବଦଳରେ ଅପମାନ ଶୁଦ୍ଧ ମୂଳ ସହିତ ଦେବାକୁ ପଡ଼ିଥାଏ। ଅପମାନ ବାରମ୍ବାର ସହିଲେ ନା ଅପମାନ କରିଥିବା ଲୋକମାନଙ୍କ ମୁହଁ ବଢ଼ିଯାଏ। ଗୋଟେ କୁକୁରକୁ ରୁଟି ଖଣ୍ଡେ ଦିଅ, ସେ ତୁମକୁ ସାରା ଜୀବନ ମନେ ରଖିବେ, ହେଲେ ମଣିଷକୁ ଯେତେ ଭଲ ପାଇବା ଦିଅ ନା କାହିଁକି ନା, ହେଲେ ସ୍ୱାର୍ଥ ସରିଗଲେ ନା ସେ ତୁମକୁ ଭୁଲିଯିବେ। ଆଜିକା ଦୁନିଆରେ ନା ସମସ୍ତଙ୍କଠୁ ଆଶା ରଖିବାଟା ଭୁଲ, କାରଣ ସେମାନେ ମୁହଁରେ ଗୋଟେ କଥା କହିଥାନ୍ତି ଆଉ ମନ ଭିତରେ ଆଉ ଗୋଟେ କଥା ଚାପିକି ରଖିଥାନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ନା ଚପଲ ପରି ହେବା ଦରକାର। ଚାଲିବେ ତ ସାଙ୍ଗ ହେଇକିରି, ରହିବେ ତ ସାଙ୍ଗ ହେଇକିରି। ଜଣେ ହଜିଗଲେ ଅନ୍ୟ ଜଣଙ୍କର କିଛି ବି ମୂଲ୍ୟ ନଥାଏ। ଏ ଦୁନିଆଟା ଅଜବ ପ୍ରକାର ନା, ଅଜବ ଚିନ୍ତାଧାରାରେ ରହୁଛନ୍ତି ନା। ଗୋଟେ ଶାଶୁ ବାହାଘର 60 ବର୍ଷ ପରେ ମଧ୍ୟ ତା ବାପଘରକୁ ଭୁଲି ପାରେନି, ହେଲେ ଗୋଟେ ବୋହୂ ଆସିଥିବା 60 ଦିନ ପରେ ତା ଶ୍ୱଶୁର ଘର ଲୋକ କହିବେ ତା ବାପଘରକୁ ନ ଯାଉ, ସେ ଭୁଲି ଯାଉ, କିଛି ସମ୍ପର୍କ ବି ନ ରଖୁ। ଏଇଟା କାହିଁକି ଏମିତି ହେଇଥାଏ? ସବୁ କଥା ସମସ୍ତଙ୍କୁ କହି ହୁଏ ନାହିଁ। ମନର କଥା ଏମିତି ଏକ ଲୋକକୁ କୁହ ଯେ ଶୁଣିବା ସହିତ ବୁଝି ବି ପାରୁଥିବ। ନାରୀକୁ ଚରିତ୍ରହୀନ କହୁଥିବା ଆଉ ଧର୍ମପରାୟଣ ପ୍ରମାଣ କରୁଥିବା ପୁରୁଷ ନା ଯେତେବେଳେ ଅନ୍ଧାର ରାତିରେ ନାରୀର କଳ ପାଇବା ଅଭିଳାଷରେ ନା ନାରୀର ପାଦ ଚାଟିବା ପାଇଁ ବି ପଛେଇ ନଥାଏ। ବାପା ପଇସା ଦେବା ପୂର୍ବରୁ କିମ୍ବା ପରେ ମଧ୍ୟ କେବେ ପଚାରେନି ଯେ ପଇସା କ'ଣ ପାଇଁ ଦରକାର, ହେଲେ ସ୍ୱାମୀ ପଇସା ଦେବା ପୂର୍ବରୁ ନା ସେ ପଚାରିଥାଏ ପଇସା କ'ଣ କରିବ। କଳା, ଗୋରା, ସୁନ୍ଦର, ଅସୁନ୍ଦର ନା ମଣିଷର ପରିଚୟ ହୋଇନଥାଏ। ଯିଏ ଯେତେ ରାଗିଲେ ବି ନା ସେ ଛୋଟିଆ ହାସରେ ସବୁ କିଛି ଭୁଲିଯାଏ, ସେଇ ହେଇଥାଏ ପ୍ରକୃତ ମଣିଷ। ଅନ୍ୟକୁ ଦେଖିକି ଈର୍ଷାରେ ଜଳିବା ଅପେକ୍ଷା ନିଜ ପାଖରେ ଯାହା ଅଛି ନା ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କର। ଜୀବନର ଶେଷ ସମୟରେ ନା କେହି ବି ସାଥ ଦିଅନ୍ତିନି, ନା ପରିବାର ନା ସମାଜ, ଏମିତି ବି ନିଜର ସନ୍ତାନମାନେ ବି ସାଥ ଦିଅନ୍ତିନି। ଯିଏ ସାଥ ଦିଏ ସେ କେବଳ ହେଲା ଜୀବନ ସାଥୀ। ଯେଉଁ ଘରେ ନା ବଡ଼ ଯାଆମାନଙ୍କର ପ୍ରଭାବ ବେଶୀ ଥିବ ନା ସେ ଘରେ ନା ସାନ ଯାଆମାନେ ଯେତେ ଭଲ ହେଉନାହାନ୍ତି ନା କାହିଁକି ସେମାନଙ୍କର କୌଣସି ଭ୍ୟାଲୁ ନଥାଏ।